Good morning, welcome to my mom's channel. Today's new vlog is coming. Please watch and subscribe, like, comment and share. Let us start. నటపురు నటు నగర ప్రజా సుందర నీల కొలి పర శ్యామ రంగోధర ଆମର ଏତି ପଡ଼ିଯାଇଛି ପତନେ କିଛି ପାଣି ଦେଇଦେବା ଏଇଟା ପୁରା ସଜା ମସଲା ବି ବାହାର ସାରିଲାଣି ସେଥିରୁ ମସଲା ଦେଖନ୍ତୁ ଦୁଇଟା ଆସିବ ମାନେ ଦୁଇଟା କାଟିଦେବା ଆଳୁ ଗୋଟେ କାଟ ରୋଜିଟା କେବେ ଖାଏ ନାହିଁ ତା ଯେବେଳେ ଇଚ୍ଛା ହୁଏ ସେତେବେଳେ ଏଇଠି ବନା ହୁଏ ନହେଲେ ସବୁବେଳେ ଖାଏ ନାହିଁ ଦେଖନ୍ତୁ ମୁଢି ନା ମୁଁ ଖାଇବି ଟିକେ ସେତେବେଳେ ଭଲ ନାହିଁ ନା ବହୁତ ଦେଖନ୍ତୁ ମସଲା ଗୁଡ଼ା କାଟିଦେବା ପବନ କିଛି ଗ୍ୟାସ୍ ଲିଖି ଯିବ ଆଜି ହାୱାଟା ଦେଉଛି ରାତିରେ ଯେଉଁ ବର୍ଷା ପବନ ଯେଉଁ ଘଡ଼ଘଡ଼ି ହେଇଗଲା ସେ ହଉ ଜୋର ଦେଇଦେବା ଗ୍ୟାସ ଦେଖନ୍ତୁ ପୁରା ଏତି ପ୍ରସ୍ତୁତ ହେଇଗଲାଣି ରୋଜିର ଚାଲନ୍ତୁ ତାକୁ ଦେଇଦେବା ସେ ତାର ଖାଇବ ଖାଇ ଦେଇକି ବସି ପଡ଼ୁଥିବ ହେଲା ଭଲ ଲାଗି ଜାଣି ଖାଇ ଦେଇକି ଆମର ଭବିଷ୍ୟ ପୁରା ହେଇଯାଇଛି କେତେ ସୁନ୍ଦର ଫଟୋ ନା ଦେଖନ୍ତୁ କେତେ ସୁନ୍ଦର ଆମର ହେଇଛି ପୁରୀର ବଢ଼ିଆ ଲାଗିବ ରାତିରେ ପୁରୀ କରି ଖାଇବା ପୁରୀ ଗୋଟେ ଡାଲି ଆଳୁ ତରକାରୀ ଦେଖନ୍ତୁ ହେଇଗଲାଣି ବର୍ତ୍ତମାନ କଢ଼େଇରେ ଆମେ ପକେଇଦେବା ବୈତାଳୁ ପତ୍ରକୁ ପକେଇଦେବା ରୋଜି ଗାଧୋଇ ନାହିଁ ସେଥିରେ ହେୟାର ୱାଶ୍ କରିବ ନିଜେ ନିଜେ ଦେଖିବା ଯଦି ଆଜି ସାୱାରୀ କିନା ଗାଧୋଇବା ଆପଣମାନେ ଦେଖିବେ କ'ଣ ଏ ସ୍କୁଲ ତ ପୁରା ମେସେଜ୍ ଆସିଲାଣି ଏକ୍ଜାମ୍ ଚାଲିବ 22 ତାରିଖ ହେଲା ଗ୍ୟାସ୍ଟା ଅଫ୍ ଅଛି ଅନ୍ କରିଦେଇ ତାପରେ ତୁ ଭାଜି ଦେଖା ଭଲ ତ ଦେଖା ହେଉଛି ବଢ଼ିଆ ବି ଲାଗିବ ଦେଖନ୍ତୁ ବର୍ତ୍ତମାନ ଟିକେ ପାଣି ଦେଇଦେଇକି ହାତ କାଢ଼ ପାଣି ଟିକେ ଦେଇ ବର୍ତ୍ତମାନ ଛିଞ୍ଚେଇ ଦେବା ପାଣି ଦେଇଦେବା ମୁଁ ମାନେ କିଏ ତ ନାଟକ ରଜି ରଜି ଗୋଟେ ରଜି ରଜି ନା ଗଜି ଲୁଣ ପକେଇଦେବା ଦେହରେ ବର୍ତ୍ତମାନ ଏକ ଭାଟି ଦେବା କଭର କରିଦେବା ଏ ବର୍ତ୍ତମାନ ଶିଝି ଯାଉ ଆଉ ଶାଗ ତ ଆମେ ଦେଖନ୍ତୁ ଏଠି ରହିଛି ଆମେ ବାଛିକି ରଖିଦେଇକି ଭାଜିଲା ବେଳେ ଆପଣଙ୍କ ସହିତ ଦେଖେଇବି ଦେଖନ୍ତୁ ଆମର ବୋଇତାଳ ଚୋପା ଗୁଡ଼ା ସବୁ କେମିତି ଶିଝି ଯାଇଛି ପାଣି ଦେଇ ଶିଝି ଦେଇଥିଲି ବଢ଼ିଆସେ ଶିଝି ଯାଇଛି ଆପଣମାନେ ନିଶ୍ଚୟ ବୋଇତାଳ ଚୋପାକୁ ନଷ୍ଟ ନକରି ଆରାମସେ ଶାଗରେ ପକେଇକି ଖାଇପାରିବେ ଦେଖନ୍ତୁ ବର୍ତ୍ତମାନ ଟିକେ ଅଏଲ୍ ଦେଇଦେବା ନାଇଁ ସୋରିଷ ତେଲରେ ହିଁ କରିବେ ଦେଖନ୍ତୁ ଟିକେ ଅଏଲ୍ ଦେଇଦେବା ସୋରିଷ ତେଲ ତେଲ ଟିକେ ଗରମ ହେଇଯାଉ ବର୍ତ୍ତମାନ ଶୁଖିଲା ଲଙ୍କା ଦୁଇଟା ଦେଇଦେବା ତେଲ ଟିକେ ହେଇଯାଉ ତାପରେ ବଢ଼ିଆ ଲାଗିବ ଫୁଟଣ ପକେଇଦେବା ପଞ୍ଚ ଫୁଟଣ
पंच फुटन दे दबा तापर हमें रसुन छिटा दे दबा ଭାଜି ଦେବା ଘରେ ଟ୍ରାଏ କରି ବହୁତ ଟେଷ୍ଟ ଲାଗିବ ଗରମ ଗରମ କରି ଗରମ ଗରମ ହିଁ ଖାଇବେ ଥଣ୍ଡା ହେଲା ଭଲ ଲାଗେନି ଦେଖନ୍ତୁ ରସୁଣ ଆମର ଭଲସେ ଭାଜି ଦେବା ତାପରେ ରସୁଣରେ ଆମେ ଏ ଯେଉଁ ସିଝେଇଥିଲେ ଛାଡ଼ିଦେବା ଆପଣ ଗରମ ଲାଗିଛି ଛାଡ଼େ ତାପରେ ଆମେ ଶାଗ ଭିତରେ ପକାଇଦେବା ଲୁଣଟା ମୁଁ ଦେଇଦେଇଥିଲି ହଁ ଲୁଣଟା ମୁଁ ପକାଇ ଦେଇଥିଲି ସୁପା ସିଝିଲା ବେଳେ ଦେଖନ୍ତୁ ବର୍ତ୍ତମାନ ସୁଜନା ଶାଗ ଦେଖି ଭଲସେ ଭାତି ଦେବା ପରେ ଘରେ ମିଶ୍ର ଭାଇ ଆପଣଙ୍କ ବହୁତ ଖାଇବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ ନା ବାସ୍ନା ବି କେତେ ସୁନ୍ଦର ଆସିଲାଣି କହିଲି ଦେଖି ବଢ଼ିଆ ରସୁଣ ବଢ଼ିଆ ଦେଖନ୍ତୁ ପୁରା ଗରମ ଗରମ ପଖାଳରେ ଖାଇବେ ବଢ଼ିଆ ଲାଗିବ ଗରମରେ ଖାଇପାରିବେ ଲେକିନ୍ ପଖାଳ ଖାଇଲେ ମାସ ଲାଗିବ ଆଣିବେ ପୁରା ଭାଜିବେ ବାସ୍ ଦେଖନ୍ତୁ ବାସ୍ନା ଶାଗର କଲର୍ ବି ଦେଖନ୍ତୁ ଚୋପଡ଼ା ବି ଆମର ହେଇଯାଇଥାନ୍ତା ଏତେ ଶାଗ ଥିଲା ଭାଜିଲା ପରେ ଅଧିକା ଖାଏ ଭାଜିଲା ଅଛନ୍ତି ଦେଖନ୍ତୁ ଗରମ ଗରମ ଭାଜିବେ ଖାଇବେ ବାସ୍ନା ବଢ଼ିଲା ଷ୍ଟିମ୍ର ଭାଜିବେ କାରଣ ବେଶୀ ଜୋର ଦେଇଯିବ ଶାଗଟା ପୋଡ଼ିଯିବ ପିତ ଲାଗିବ ବୋଇତାଳୁ ପତ୍ର ନା ସରି ବୋଇତାଳୁ ଚୋପା ଆଉ ସୁଜିନା ଶାଗ ଭଜା ଏଇଟା ମୁଁ ରେସିପି ହଁ ମୁଁ ରେସିପିଟା ଆପଣଙ୍କୁ ସେୟାର କଲି ମିଶ୍ରଣ କରିବେ ଖାଇବେ ଯଦି ହେବ ଟିକିଏ ଚିନି ଦେଇଦେବେ କାହିଁକିନା ବୋଇତା ବେଳେ ଚୋପାଟା ଟିକିଏ ମିଠା ଯଦି ନଥିବ ହାଲକା ଟିକିଏ ଚିନି ଦେଇଦେଲେ ଆଉ ଏତେ ବଢ଼ିଆ ଲାଗିବ କାହିଁକି ଜଣେ ଡାଇବେଟିସ୍ ଲୋକେ ଜଣେ ଖାଇବେନି ଚିନି କରିବେ ତାଙ୍କ ପାଇଁ ଇଏ ପୁରା ପରଫେକ୍ଟ ଆଉ ଟିକିଏ ଚିନି ଦେଇଦେଲେ ବଢ଼ିଆ ଲାଗିବ ଆଉ ଟିକିଏ ବର୍ତ୍ତମାନ ଯାଉଛି ରୋଜିଟା ଗାଧେଇବ ରୋଜିଟା ଗାଧେଇବାକୁ ଆଉ ମୁଁ ଯାଉଛି ତରଭୁଜଟା କାଟିଦିଏ କାଟିକି ରଖେ ସତୁରୀ ଗଣେଶ ଦେବା କାଟିକି ରଖିଦେବା ଦେଖନ୍ତୁ ତାଙ୍କୁ ବର୍ତ୍ତମାନ ଆମର ସବୁ ସବୁ ଷ୍ଟିମ୍ରେ ଟିକିଏ ସମୟ ଭାଜିଦେଲେ ହେଇଯିବ ଖାଇଲା ବେଳେ ଆପଣ ସହିତ ମିଶିକି ନା ହେଲାଣି ଆମର ରୋଜି ବର୍ତ୍ତମାନ ଖାଉଛି ବର୍ତ୍ତମାନ ରୋଜି ରୋଜିର ତ ହେୟାର କଟ୍ ଦେଖନ୍ତୁ ପୁରା ନ୍ୟୁ ଷ୍ଟାଇଲ୍ ନା ରୋଜି ବର୍ତ୍ତମାନ ଭାତ ତରକାରୀଟା ପୁରା ମସ୍ତ ଲାଗୁଛି ନା ଶାଗ ଭଜା ମୋର ବି ଏଠି ଭାତ ହେଇଛି ରଖା ହେଇଛି ବର୍ତ୍ତମାନ ଆମେ ଭଲ ଲାଗୁଛି ଦେଖିଲୁ ଟେଷ୍ଟ କରି କ'ଣ ଲାଗୁଛି ଭଲ ଲାଗୁଛି ଆଉ ପୁରୀ ଛାଣିକି ରାତିରେ ଖାଇବା ନା କ'ଣ ଲଗେଇକି ଶାଗଟା ଭଲ ଲାଗୁଛି ନା ଶାଗ ଖାଇବ ଚୁଟି ପୁରା ତାର ବଢ଼ିଆ ସେ ବଢ଼ିବ ହେଲା ନା ନା କ'ଣ କହୁଛୁ ଏବେ ଆମେ ରଖୁଛୁ ନା ପାଇବା ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ସେୟାର କରିବେ ରଖୁଛୁ ବାଏ।